ଆଜିର ବ୍ରେକିଂ ନ୍ୟୁଜ୍। ପାକିସ୍ତାନୀ ଝିଅ ହେଲା ଭାରତର ବୋହୂ। ହଁ ଆଜ୍ଞା, ଆପଣ ଠିକ ଶୁଣୁଛନ୍ତି। କେମିତି ଆସିଲେ, କାହିଁକି ଆସିଲେ, କଣ ପାଇଁ ଆସିଲେ? ହଁ ଆଜ୍ଞା, ଆପଣ ଏଇଟା କଥାଟା ମିଛ ଭାବୁଥିଲି 100% ସତ। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହବା। ଆସନ୍ତୁ ସୀମା ମ୍ୟାଡାମ ସହିତ ସିଧାସଳଖ କଥାବାର୍ତ୍ତା ହବା। ସୀମା ମ୍ୟାଡାମ, ଆପଣ କେମିତି ଆସିଲେ ପାକିସ୍ତାନରୁ ଭାରତକୁ ଆମ ଦର୍ଶକ ମାନଙ୍କୁ କହିପାରିବେ? ହଁ ଦତ୍ତ ବନ୍ଧୁ, ମୁଁ କିଲା ଟିଭିରୁ କିଲା ନନା କହୁଛି। ଆପଣମାନେ ଯେମିତିକି ଦେଖିପାରୁଥିବେ ଆମ ଧାମନାରେ ଅଛନ୍ତି ଥିମା ମାଦାମ। ସେ କେମିତି ଆସିଲେ ପାକିସ୍ତାନରୁ ଭାରତ, ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ପ୍ରେମ କାହାଣୀ। ଥିମା ମାଦାମ, ଭଲ ତା ତଉତୁ ପାଇଲ? ପବଜିରୁ ଆଉ ପବଜି ଖେଳି ଖେଳୁ ଖେଳ ହେଲା ଆଉ। ଖେଳ ତ ମ୍ୟାଡାମ କଲେ, ଏବେ ଟିକେ ନାକ ଟିକେ ସଫା କରନ୍ତୁ। ହଁ ଦର୍ଶକ ବନ୍ଧୁ, ତାଙ୍କର ପବଜିରେ ପ୍ରେମ ହୋଇଥିଲା। ସେ ପ୍ରେମ ପାଇଁ ପାକିସ୍ତାନ ଛାଡି ଭାରତ ଆସିଥିଲେ। ସୀମା ମ୍ୟାଡାମ, ଆପଣଙ୍କର କଣ କାଠ ପ୍ରେମ ଥିଲା କି? ବାଳ ନା ମାଦାମ, ଆପଣଙ୍କ ତୁଲୁ ଲଭ୍ ବୋଧେ? ମ୍ୟାଡାମ, ଆପଣ ପାକିସ୍ତାନ ହେଇକି ବି ଆପଣ ଓଡିଶା ଭାଷା କେମିତି ଜାଣିଲେ? ଆମ ଟୁରୁ ଲୋକ 4 ବର୍ଷ ହେଲା ହେଇଗଲାଣି। କିନ୍ତୁ ସହ ଫୋନ୍ର କଥା ଆଉ ଓଡ଼ିଶା ଭାଷା ଜାଣିନେଲେ। ସୀମା ମ୍ୟାଡାମ, ଟିକେ ନାକଟା ଟିକେ ସଫା କର। ମାଡାମ, ଆପଣଙ୍କ ତିଲା କେତେଟା? କଣ କହୁଛନ୍ତି? ପିଲା କେତେଟା? ପିଲା ଓହୋ, ପିଲା 4ଟି ପା। ଗଣ୍ଡା ହିସାବରେ ଜନ୍ମ କରୁଥିଲେ। ବାଳ ନା ମ୍ୟାଡାମ, ଟିକେ ସଚିନ ସାର୍ ଟିକେ ଡାକନ୍ତୁ। ସଚିନ दिल चुराने मैं आ गया। ସଚିନ ବାବୁ, ଓଡିଶାରେ ଏତେ ଝିଅ ଥାଇତେ ଥାଇତେ ଆପଣ ଯାଇ ଡାଇରେକ୍ଟ ପାକିସ୍ତାନର ବି ହୁକ ପକେଇଦେଲେ। ତାତା ଥୁଆଲ ମା କୁ ଓଡିଶାରେ ହଟ୍ ଗାର୍ଲ ଅଛନ୍ତି, ନିଶା ମହାରାଣା, ରାନୀ ପଣ୍ଡା, ଥାଇତେ ଥାଇତେ ଆପଣ ଯାଇକି ପାକିସ୍ତାନ ବି ବିବାହ କଲେ। ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ। ଆସ ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ସୀମା ମ୍ୟାଡାମ ରାଗିକି ପଳେଇ ଗଲେ। এই ଲାଗିବା ଭିତରେ ନିଶ୍ଚୟ ତାଙ୍କର କିଛି ଲକ୍ଷ୍ୟ ଅଛି। এই ଲକ୍ଷ୍ୟ ଜାଣିବା ପାଇଁ ଦେଖନ୍ତୁ କିଲା ଟିଭି। ବେତିନ ନ୍ୟୁଜ୍। ଥିମା ମାଦାମ ବର୍ତ୍ତମାନ କଲେଇ ମାରୁଛନ୍ତି। କ'ଣ ତାଙ୍କୁ ପାକିସ୍ତାନରେ କଲେଇ ମାରିବା ପାଇଁ ମିଳୁନଥିଲା? এই କଲେଇ ମାରିବା ଭିତରେ କିଛି ନା କିଛି ଲକ୍ଷ୍ୟ ଅଛି। ଥିମା ମାଦାମ, କ'ଣ ଆପଣଙ୍କୁ ପାକିସ୍ତାନରେ ବାତନ ମାରିବା ପାଇଁ ମିଳୁନଥିଲା? ଏଇଟା ସେ ବାତନ ମାରୁଛନ୍ତି। ମାଦାମ, ଆଉ ଲାଗନ୍ତୁନି, ନାକ ତପାତ ଲଢୁ। ଆସୁଛି ଘୁଙ୍ଗୁରୁ ଭଳା ଘୁଙ୍ଗୁରୁ ଭଳା ଘୁଙ୍ଗୁରୁ ଭଳା ଘୁଙ୍ଗୁରୁ ଭଳା ଘୁଙ୍ଗୁରୁ ଭଳା ଘୁଙ୍ଗୁରୁ ଭଳା। भाईजान मैं गिर गई। भाईजान तू ना भाईजान तुम नमस्कार। बैठो। बहन जान, तुम आइस तो आइस, कैसे आइस? ओ बहन जान, तुमको और कोई देश नहीं मिला? वो इंग्लैंड है, वो अफ्रीका है, तुमको वही सिर्फ इंडिया मिला? क्या करूं भैया, होते होते हो गया। गांव में पिताजी और मम्मी जी सर नहीं उठा के चल सकते हैं। गलती से हो गया। मूर्खा कहाँ गाइस तुम्हारे? भैया यहाँ पे साड़ी पहनता है। तो पूरा बदल गाइस, चलो पाकिस्तान जाइस। नहीं भैया, अभी नहीं जा सकती। यहाँ का तो पानी पवन अच्छा नहीं है, तुम यहाँ पर कैसे रहो? यहाँ तो आर्स पूछने के लिए सब आएंगे, लेकिन सिंगर पूछने के लिए कोई नहीं आएंगे। तुम बॉर्डर पास करके कैसे आइस? हम तो उड़ी से आइस। भैया अभी मैं नहीं कुछ बता सकती, अभी तुम जाओ यार। ओके, तुम तो यहाँ आइस, इंडिया में जो सब होगा हमको सब बताइस। नहीं भैया, अभी सचिन पे मैं प्यार करके आया हूँ, अभी ये सब नहीं कर सकती, अभी तुम जाओ यार। ସଚିନ ବର୍ତ୍ତମାନ ପଦାକୁ ଝାଡା ପଡିତେ ଗଲେ।
ଚାଲନ୍ତୁ ସେ କୋଉ ପଦାର ଝାଡ଼ା ପ୍ରବର୍ତ୍ତନ କଲେ ଆଜ୍ଞା ଦେଖିବା ଆସନ୍ତୁ। ଯାହା ହଉ କେହି ଲୋକ ନାହାନ୍ତି, ଶାନ୍ତିରେ ଟିକେ ଝାଡ଼ା ବସି। ସାରେ ଝାଡ଼ା କିରେ ହେଲା? କାଲି ବୁଟ ଖାଇଥିଲେ। ସାର୍ ଆପଣ କହିଲେନି ପ୍ରେମ କେମିତି ହେଇଥିଲା ସାର୍? ମଣିଷ ଟିକେ ଶାନ୍ତିରେ ଝାଡ଼ା ପିଟି ତ ଦଉନା। ସଚିନ ବାବୁ ବର୍ତ୍ତମାନ ରାଗି ପଳେଇଲେ, ଶାନ୍ତିରେ ଝାଡ଼ା ବି ପଡ଼ୁନାହାନ୍ତି। କମ୍ ସେ କମ୍ ଶାନ୍ତିରେ ପାଣି ଛାଡ଼ିବା ପାଇଁ ଦେବା ତାଙ୍କୁ, ଆଉ ସିଏ ତ ଆଉ କିଛି କହିବେନି। ଆଉ ଯଦି ଆପଣ ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମର କ୍ରୀଡ଼ା ଟିଭି ନ୍ୟୁଜ୍କୁ ଦେଖନ୍ତୁ। ରହିଲି, ନମସ୍କାର। ଶୁଣ ରିପୋର୍ଟର ବାଲା ଆମ ପଛରେ ପୁରା ପଡ଼ିଗଲେ। ମ୍ୟାଡାମ କଣ ଲାଗି ତ କି? ମ୍ୟାଡାମ ଆପଣ ତ 2 ଜଣ ଅଛନ୍ତି, ଆପଣଙ୍କ ତୁଆ ଶାନ୍ତିରେ ଆମ ଜଣଙ୍କୁ ଶୁଆଇତେ ଦେବେ। ଚାଲ ଚାଲ ମ୍ୟାଡାମ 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 କିଛି କୁହନ୍ତୁ ମ୍ୟାଡାମ ଟିମା ମ୍ୟାଡାମ କବାଲ ଖୋଲନ୍ତୁ। ଟିମା ମ୍ୟାଡାମ ଲାଗିଗଲେ ବୋଧେ। ଆପଣ ଯଦି ଏଇଭଳିଆ ଖବର ପାଇବା ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ।